ମୋତେ ଲାଗେ ସବୁଠୁ ଏଇଟା ବଡ଼ କଷ୍ଟ ହେଇଥିବ। କାହିଁକିନା ଥରେ ଭାବନ୍ତୁ, ଜଣେ ତା ଭିତରେ ରହିଥିବ, କେତେ ଗରମ ଲାଗୁଥିବ, ସେ ପିଇବାକୁ ଚାହୁଁଥିଲେ ପିଇ ପାରୁନଥିବେ, ଟଏଲେଟ୍ ଲାଗୁଥିଲେ ଟଏଲେଟ୍ ବି ଯାଇପାରୁନଥିବେ, କିଏ ଠେଲି ଦେଉଥିବ, କିଏ ପେଲି ଦେଉଥିବ, ସମସ୍ତେ ତାଙ୍କ ହସୁ ଦେଖି ଭାବୁଥିବେ ସେମାନେ ଖୁସିରେ ଅଛନ୍ତି, କିନ୍ତୁ ତା ଭିତରେ ସେ କେଉଁ ଟାଇପ୍ର ପରିସ୍ଥିତିରେ ଥିବେ ସେଇଟା ଆମେ କେହି ଜାଣିନେ। ଆଉ ଗୋଟେ କଥା ଜାଣିଲେ କଷ୍ଟ ଲାଗିବ, ତାଙ୍କୁ ଯେତେ କଷ୍ଟ ଲାଗୁଥିଲେ ବି ସେ ସେମିତି ହସୁଥିବେ, ଏମିତି ଡ୍ୟାନ୍ସ କରୁଥିବେ। ଯିଏ ସେ ପାଣ୍ଡା ଡ୍ରେସ୍ ପିନ୍ଧିଥିଲେ ଏବେ ଆଜି ମୋ ସହିତ ଗୋଟେ ରିସେପ୍ସନ୍ ପାର୍ଟିରେ ଦେଖା ହେଇଥିଲେ, ଆଉ ଆମେ ତାଙ୍କଠୁ ବୁଝିବା ଆକ୍ଚୁଆଲି ଭାଇ ଆଜ୍ଞା ଆଜିରେ ପଶିଲେ ବହୁତ ଝାଳ ଆଉ କଷ୍ଟ ଆଉ ମାନେ ପିଲା ଠେଲା ଅଛି। ତାପରେ ଯେଉଁ ବାହାଘରରେ ଯେଉଁ ପ୍ରସେସନ ଘଡ଼ି ବାଣ ଇଏ ସବୁ ବାଣ ଲଗେଇଲେ ଯେଉଁ ମାନେ ଆଜିରେ ଡ୍ରେସ୍ରେ ପଡ଼ିଯାଏ, ଭାରି ବିପଦ ବି ଅଛି। ଭିତରେ ହଁ ଆଉ ଏଥିରେ ବହୁତ ଗରମ ଲାଗୁଥିବ ତ? ବହୁତ ପ୍ରବଳ ଗରମ। ପ୍ରବଳ ଗରମ ହଁ ହେଉଛି ନା? ତଣ୍ଟି ଫଣ୍ଟି ଶୁଖି ଯାଉଥିବ ପୁରା। ଏମିତି ବରଯାତ୍ରୀରେ ଥିବେ, ଆପଣଙ୍କୁ ହଁ ଠେଲା ପେଲା ଠେଲା ପେଲା ପୁରା ମାନେ ଜାଣି ପାରୁନଥିବେ, କିଛି ଦେଖି ପାରୁନଥିବେ। ଦେଖିପାରୁନଥିବ। ସେ ଠେଲା ଠେଲା ମାନେ ଠେଲିଦେବେ ମାନେ ସେ ତ ନିଶାରେ ଥାଆନ୍ତି, ତାଙ୍କୁ କହିଲେ ଆମକୁ ମାରିବେ ଇଏ କରିବେ ମାରିବେ, କାହିଁ ଇଏ କଲେ ସେ କଲେ। ଗୋଟେ ଜାଗାରେ ବି ମାଡ଼ ଖାଇଯାଇଛୁ। ଏବେ ଡ୍ରେସ୍ ପିନ୍ଧିଥିଲା ଅବସ୍ଥାରେ ଡ୍ରେସ୍ ଯେଉଁ ପିନ୍ଧିଥିଲେ କେମିତି ଟଣାଟଣି କଲେ, ଆମେ ଓହ୍ଲେଇ ଦେଲୁ। ଓହ୍ଲେଇ ଦେଲା ପରେ ସେ କହିଲେ ଆମେ ପଇସା ଦେଇ ଡାକିଛୁ, ଆଉ ତମେ କାହିଁ ଓହ୍ଲେଇ ଦେଲେ, ଆମକୁ ବାଉଁଶରେ ମାନେ ଏତେ କଷ୍ଟ କରି ତାଙ୍କୁ ତା ଭିତରେ ଗରମ ଭିତରେ ରହିଲା ପରେ, ତାଙ୍କୁ ଏତେ ମନୋରଞ୍ଜନ ଦେଲା ପରେ ବି ଏମିତି ବି ହଇରାଣ ହେବାକୁ ପଡ଼ିଥାଏ। ଆଜ୍ଞା ଗୋଟେ ଗୋଟେ ଜାଗାରେ। ଧନ୍ୟବାଦ ଭାଇ, ଭାରି କଷ୍ଟ କାମ କରି ସମସ୍ତଙ୍କୁ ହସୁଛ ତମେ। ଆଜ୍ଞା ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଓକେ ଭାଇ।